ଆପଣମାନେ ଏଇ ଯୋଉ ଦୃଶ୍ୟଟି ଦେଖୁଛନ୍ତି, ତାହା ହେଉଛି ନେପାଳ ଆଉ ତିବ୍ବତ ଏରିଆର ବର୍ଡରର ଦୃଶ୍ୟ। ତେବେ କହି ରଖେ ବନ୍ଧୁ, ଏହା କୌଣସି ଆନିମେଟେଡ୍ ଭିଡ଼ିଓ ନୁହଁ, ଏହା ହେଉଛି ନେପାଳର ବାସ୍ତବିକ ଦୃଶ୍ୟ। କୋଶି ନଦୀରେ ହୋଇଥିବା ଏହି ବନ୍ୟା, ଯାହା ରସୁଆ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ସେହି ଜାଗାର ଅଗଷ୍ଟ 26ର ଏହି ଦୃଶ୍ୟ। ପୋଲିସର ରିପୋର୍ଟ ଅନୁସାରେ ଗତକାଲି ସକାଳୁ ନେଇ ଆଜି ସକାଳ ପର୍ଯ୍ୟନ୍ତ 162ରୁ ମଧ୍ୟ ଅଧିକ ଶବ ମିଳିସାରିଲେଣି। କେହି କେହି ଏହାକୁ ଆର୍ଥକ୍ୱେକ୍ ଫଳରେ ହୋଇଛି ବୋଲି ମତ ବ୍ୟକ୍ତ କରୁଥିଲା ବେଳେ ଆଉ କେହି କେହି ହିମାଲୟ ପର୍ବତ ଶିଖରରୁ ବରଫ ଖଣ୍ଡ ତରଳିବା ଫଳରେ ଏହି ଜିନିଷ ହୋଇଛି ବୋଲି ମତ ବ୍ୟକ୍ତ କରୁଛନ୍ତି। ବାସ୍ତବରେ ଦୃଶ୍ୟକୁ ଦେଖିଲେ ଜଣାପଡୁଛି ଯେ ଏହା ନିଶ୍ଚିତ ରୂପେ ଛାତି ଥରାଇ ଦେଲା ଦୃଶ୍ୟ। ବର୍ତ୍ତମାନ ଆଉ ଏହିପରି କେତେ ଯେ ଅଗଣିତ ପ୍ରାକୃତିକ ବିପର୍ଯ୍ୟୟ ଏହି ମାନବ ସମାଜ ଦେଖିବ, ତାହା ବି କଳ୍ପନା ବାହାରେ।